ସମ୍ପତ୍ତିର କିଛି ଅନନ୍ୟ। ତମ ଭାଇର ହତ୍ୟାକାରୀକୁ ମୁଁ ତମ ସାମ୍ନାକୁ ନେଇ ଆସିଛି। ଏଇ ଦେଖ, ତମ ସାମ୍ନାରେ ଯେଉଁ ସୈତାଟା ଛିଡ଼ା ହେଇଛି, ସେ ତମ ଭାଇର ହତ୍ୟାକାରୀ ଅନନ୍ୟ। ଟ୍ରିଗର ଭିତରେ ଆଙ୍ଗୁଠି ପୁରେଇ ଏମିତି ଚିପି ଦବ, ବାସ୍ ସବୁ ଶେଷ ହେଇଯିବ। ଅନନ୍ୟା, ମାର ମତେ, ମାର ମତେ, ମୁଁ ତମ ଭାଇକୁ ମାରିଛି। ଅନନ୍ୟା, ନେଇଯାଅ ପ୍ରତିଶୋଧ, ମାର ମତେ ଅନନ୍ୟା। କିନ୍ତୁ ମରିବା ପୂର୍ବରୁ ମୋର ଗୋଟେ ଗୋଟେ କଥା ରଖିବ ଅନନ୍ୟା, ମରିଗଲା ପରେ ମୁଁ ମୋ ଛୁଆର ମୁହଁ ଦେଖିପାରେ। ମରିବା ପୂର୍ବରୁ ଥରେ ତ ମୋ ଛୁଆକୁ ମୋତେ ଭଲ ମରିଗଲେ ଶେଷ ଥର ପାଇଁ ଥରେ ତ ତୁମ ମୁହଁ ଦେଖାଅ ଅନନ୍ୟା, ତୁମକୁ ମୋର ଆଣ। ନାଇଁ ନାଇଁ ଅନନ୍ୟା, ନାଇଁ ତୁମେ ତୁମେ କାନ୍ଦନି, ତୁମ ହସ ହସ ମୁଁ ମୋତେ ସବୁବେଳେ ଭଲ ଲାଗେ। ମାନୁଛି ମୁଁ ଜୀବନରେ ବହୁତ ପାପ କରିଛି, କିନ୍ତୁ ତାଠୁ ଅଧିକ ମୁଁ ତମକୁ ଭଲ ପାଏ। ମାରିଦିଅ ମୋତେ, ଦୁଃଖ ନାହିଁ, ଆର ମୋ ପ୍ରେମ ମୋତେ ମାର। ଅନନ୍ୟ ଅନନ୍ୟ, ମାର ମୋତେ, କାନରେ ଡେରି ହେଇଯିବ। ଅନନ୍ୟ ଭାଇକୁ ଭାଇକି ପ୍ରକୃତରେ ଭଲ ପାଉ, ଇଷ୍ଟର୍ଣ୍ଣ ଅପେରା।